ଫେରିଯିବ ମୌସୁମୀ। ଏବେ ସମୟ ଆସିଲା ମୌସୁମୀକୁ ବିଦାୟ ଦେବା ପାଇଁ। ଭିଜାଇ ବୁଡ଼ାଇ ଏବେ ଘର ମୁହାଁ ମୌସୁମୀ। 25 ସେପ୍ଟେମ୍ବର ବେଳକୁ ପଶ୍ଚିମ ରାଜସ୍ଥାନ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି। ଧରାପୃଷ୍ଠକୁ ଭିଜାଇଥିଲା ଆଉ ସିଝୁଥିବା ମଣିଷ ଏବଂ ପ୍ରକୃତିକୁ କରାଇଥିଲା ଶାନ୍ତ। ତାର ଆଗମନରେ ପୁଲକିତ ହୋଇଥିଲା ଧରିତ୍ରୀ। ଶସ୍ୟ ଶ୍ୟାମଳା ହୋଇ ଉଠିଥିଲା ବିଲବାଡ଼ି। ଶୁଖି ଝଡ଼ୁଥିବା ବୃକ୍ଷରେ ଜୀବନ ଭରିଥିଲା ମୌସୁମୀ। ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରେ କଲବଲ ହେଉଥିବା ମଣିଷଙ୍କୁ କରିଥିଲା ଆଶ୍ୱସ୍ତ। ହସିଥିଲା ଧରଣୀ ଆଉ ନାଚି ଉଠିଥିଲେ ଜୀବଜନ୍ତୁ। ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମରେ ଆହାକାର ପଡ଼ିଥିଲା ସେତିକିବେଳେ ଭିଜାଇଥିଲା ମୌସୁମୀ। କିନ୍ତୁ ଜୁନ୍ ଆଉ ଜୁଲାଇରେ ଏମିତି ଭିଜାଇଲା ଚାରିଆଡ଼େ ପାଣି ଭରିଗଲା। କେଉଁଠି ଘର ଭାସିଲା ତ ଆଉ କେଉଁଠି ଗାଡ଼ି ବୁଡ଼ିଲା। ବନ୍ୟାରେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା। ଘରେ ପାଣି ପଶିଲା, ଧନ ଜୀବନହାନି ଘଟିଲା। ମୌସୁମୀ ଜନିତ ବର୍ଷାରେ ଶାଖା ନଦୀମାନଙ୍କରେ ବନ୍ୟା ଆସି ଚାଷୀର ଫସଲ ନଷ୍ଟ ମଧ୍ୟ ହେଲା। ସେଇଥିପାଇଁ ତ କୁହନ୍ତି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଯେତେବେଳେ ନୂଆକରି ଆସିଥିଲା ସେତିକିବେଳେ ମୌସୁମୀ ସମସ୍ତଙ୍କ ମନରେ ଖୁସି ଭରିଦେଇଥିଲା। ପ୍ରଥମ ବର୍ଷାରେ ଭିଜିବାକୁ ଅନେକ ପସନ୍ଦ କରିଥାନ୍ତି, କିନ୍ତୁ ଯେତେବେଳେ ଅଧିକ ଦିନ ରହିଯାଏ ଆଉ ଚାରିଆଡ଼େ ପାଣି ହିଁ ପାଣି କରିଦିଏ ସେତେବେଳେ ବିରକ୍ତିଭାବ ମଧ୍ୟ ଆସିଥାଏ। କେହି କେହି କହିଦେଇଥାନ୍ତି ମଧ୍ୟ ବର୍ଷା ଦିନ କେବେ ଯିବ, କେବେ ଫେରିଯିବ ଏ ମୌସୁମୀ। ଚଷା ଭାଇ ମଧ୍ୟ ତାର ଚାଷ କାମ ପାଇଁ ମୌସୁମୀକୁ ଅନାଇ ରହିଥାଏ। ଯେତେବେଳେ ମୌସୁମୀ ଆସେ ଚଷା ଭାଇ କୃଷିକାର୍ଯ୍ୟ ଆରମ୍ଭ କରେ। ଧାନରୁ ଆରମ୍ଭ କରି ପନିପରିବା ପାଇଁ ଉପଯୁକ୍ତ ବର୍ଷା ପାଣି ପାଇଥାଏ, କିନ୍ତୁ ଯେତେବେଳେ ଏହି ବର୍ଷା ଲଗାଣ ବର୍ଷାରେ ପରିଣତ ହୁଏ, ବିଲବାଡ଼ିରେ ପାଣି ଜମିକି ରହେ ଏବଂ ବନ୍ୟା ପାଣି ଫସଲ ନଷ୍ଟ କରେ, ସେତେବେଳେ ଚଷା ଭାଇ ମଧ୍ୟ କହେ, ମୌସୁମୀ ତୁ ଫେରିଯା। ଭିଜାଇଥିବା ବୁଡ଼ାଇଥିବା ମୌସୁମୀ ବିଦାୟ ନେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।